Tapang, the hidden danger, officially prohibited zone. Local ଲୋକମାନେ କହନ୍ତି, ଏଇ ଜାଗାରେ କେତେ ଲୋକଙ୍କର ଜୀବନ ଗଲାଣି। ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Bhubaneswar ଯୋଡ଼ି। ବହୁତ ଦିନ ପରେ ଆମର ଗୋଟେ ପ୍ଲାନ୍ ହେଇଛି ବାହାରକୁ ବୁଲିଯିବା ପାଇଁ, ଯୋଉଟା ଆମେ ଡିସାଇଡ୍ କଲୁ କି ତପଙ୍ଗ। ତପଙ୍ଗ ଭୁବନେଶ୍ୱର ଠାରୁ ପାଖାପାଖି 30 କିଲୋମିଟର ଦୂରରେ ଅଛି। ଆଉ ଫଟୋଜରେ ଦେଖିଲେ ତ ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍। ଆଜି ସକାଳୁ ୱେଦରଟା ବି ଏତେ ସୁନ୍ଦର ଦେଇଛି, perfect for long drive. So Google Maps on କରିଦେଇ ଆମେ ବାହାରିଲୁ ତପଙ୍ଗ ଜର୍ଣ୍ଣିରେ। ଅଲମୋଷ୍ଟ ୱାନ୍ ଆୱାର ଲାଗିଯାଏ ଏଇଠି ପହଞ୍ଚିବା ପାଇଁ। ଯିବା ରାସ୍ତାରେ ହିଁ ଏତେ ସୁନ୍ଦର ଭ୍ୟୁ, ବିଲକୁଲ ବୋରିଂ ଲାଗିବନି। ମ୍ୟାପ୍ ଦେଖି ଦେଖି ଆମେ ଠିକ୍ ରାସ୍ତାରେ ଆମ ଡେଷ୍ଟିନେସନରେ ପହଞ୍ଚିଲୁ। ଏଠାରେ ଲୋକାଲ ଲୋକଙ୍କୁ ବି ପଚାରିଲେ ସେମାନେ ଠିକ୍ ରାସ୍ତା ବତେଇ ଦେବେ। ଲେକ୍ ପାଖକୁ ପହଞ୍ଚିବା ରାସ୍ତାଟା ଟିକେ ଖରାପ ଅଛି, କିନ୍ତୁ ପହଞ୍ଚିଲା ପରେ ଯେଉଁ ଭ୍ୟୁଟା ଆପଣ ଦେଖିବାକୁ ପାଇବେ, it is totally worth it. Actually Tapang lake ଅସଲିରେ lake ନୁହଁ। ଏହା ଥିଲା ଏକ ଷ୍ଟୋନ୍ ମାଇନିଂ ଏରିଆ। ମାଇନିଂ ଛାଡ଼ିଦେବା ପରେ ବର୍ଷା ପାଣି ଜମା ହୋଇକି ଏହା ଧୀରେ ଧୀରେ ଏକ ଆର୍ଟିଫିସିଆଲ ଲେକ୍ରେ ପରିଣତ ହେଇଛି। ବାହାରୁ ଦେଖିଲେ ଏଇ ସୁନ୍ଦର ନଜାରାଟା ପୁରା ଶାନ୍ତିପୂର୍ଣ୍ଣ ଲାଗୁଛି, କିନ୍ତୁ ଏଇ ପାଣି ତଳରେ ଅଛି ଅନନୋନ୍ ଡେପ୍ଥ, ଯାହାକୁ କାହାର ପାଖରେ ବି ଏକ୍ଜାକ୍ଟ ମେଜର୍ସ ନାହିଁ। ଲୋକାଲ ଲୋକମାନେ କହନ୍ତି, ଏଇ ଜାଗାରେ କେତେ ଲୋକଙ୍କ ଜୀବନ ଗଲାଣି। କିନ୍ତୁ ସୋସିଆଲ ମିଡ଼ିଆରେ ଫଟୋସ୍ ପାଇଁ many people still come here. କେହି ଡ୍ରୋନ୍ ସଟ୍ ନେଉଛନ୍ତି ତ କେହି ସାଇଡ୍ ଭ୍ୟୁରେ ଫଟୋସ୍ କ୍ଲିକ୍ କରୁଛନ୍ତି। ଏଇ ଜାଗାର ବ୍ୟୁଟିକୁ ଡିନାଏ କରିହେବ ନାହିଁ। ସାଇଲେଣ୍ଟ ହିଲ୍ସ ଆଉ ପାଣିର ରିଫ୍ଲେକ୍ସନ୍ ଏକଦମ ମେସ୍ମରାଇଜିଂ। ତପଙ୍ଗ ଲେକ୍ ଦଉଛି ଏକ ସଲିଡ୍ ମେସେଜ। ନେଚର ଯେତେ ପାୱାରଫୁଲ୍ ଆଉ ପିସଫୁଲ୍, ସେହି ପରିମାଣରେ ଅନପ୍ରେଡିକ୍ଟେବଲ୍ ବି ଥାଏ। ରିମେମ୍ବର, ଫଟୋସ୍ ବ୍ୟୁଟିଫୁଲ୍ ହେଇଥାଏ, ବଟ୍ ଲାଇଫଟା ସବୁଠାରୁ ପ୍ରିସିୟସ୍। ଏଇ ଥିଲା ଆଜିର ଆମର ସର୍ଟ ବ୍ଲଗ୍ ଫ୍ରମ୍ ଭୁବନେଶ୍ୱର ଯୋଡ଼ି। ତପଙ୍ଗର ଏକ କାହାଣୀ, ଏକ ୱାର୍ଣ୍ଣିଂ ଆଉ ଏକ ଶିକ୍ଷା। ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। କୁହନ୍ତୁ, ନେକ୍ସଟ ଟାଇମ୍ ଆମେ କେଉଁ ଜାଗାକୁ ଏକ୍ସପ୍ଲୋର କରିବୁ। ପୁଣି ଦେଖା ହବା ଆମର ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।